ଆଇବାଲ ତ ନାତି ଆଉ ନାତୁଣୀ ତ ବହୁକୁ ଟିକେ ସମୁଦ୍ର କୂଳକୁ ବୁଲେଇ ନେଇ ଯାଉଛି। ତୁ ତ ବୋହୁକୁ ଆଉ ନାତି ନାତୁଣୀକୁ ବୁଲେଇକି ନେଇ ଯାଉ। ମତେ ହେଲେ ଥର ହେଲେ ବୁଲେଇକି ନେଇକି ଆ। ଏ ବୟସରେ କଣ ସମୁଦ୍ର ଦେଖିବୁ କିଲୋ? ରହ ତୁ ଘରେ ରହ, ତୋର ତ ବଡ ନାତି ରହୁଛି ଘରେ, ତୁ ଘରେ ରହ। ନାଇଁ ମୁଁ ଦେଖିବାକୁ ମତେ ବହୁତ ଇଚ୍ଛା ଲାଗେ। ମୁଁ ଆଜି ଦେଖିବି ଯେମିତି ନା ମତେ ବୁଲେଇନି। ହଉ ଏତେ ଜିଦ୍ કરે ନା, ଏ ବୟସରେ ସମୁଦ୍ର ଦେଖିବାର ତୋର ଏତେ ଇଚ୍ଛା? ହଉ ଚାଲ ମୁଁ ତତେ ସମୁଦ୍ର ଦେଖେଇ ନେଇ ଯାଉଛି ହେଲା। ହଉ ଆ। ଆରେ ରହ ମୁଁ ରେଡି ହେଇକି ଆସୁଛି। ଆରେ କଣ ରେଡି ହବୁ? ଚାଲ ଏଇ ପାଖଟା ପରା, ମୁଁ ତତେ ସେମିତି ବୁଲେଇ ନେଇ ଆସୁଛି ହେଲା। ଆ ବୁଢୀମା କୁଆଡେ ଯାଉଛୁ କିଲୋ? ସମୁଦ୍ର ଦେଖିବାକୁ। ଘରକୁ ତ ଯାଉଛୁ, ଏଟା ନେଇକି ଯା। ହଉ ଠିକ ଅଛି। ହଉ ବୁଢୀମା ତୁ ଆସେ, ମୁଁ ଚାଲୁଛି। ଏ ବୟସରେ କଣ କିଲୋ ସମୁଦ୍ର ଦେଖିବାକୁ ଯିବୁ? ଆ ମତେ ଖାଇବାକୁ ଦେବୁ। ନା ମୁଁ ସମୁଦ୍ର ଦେଖିକି ଆସିବି। ଯା ସେଇ ସମୁଦ୍ର ହେଇ ବୁଡିକି ମରିବୁ। ଆଇମାଲ ହଁ ଏଇ ଯୋଉ ପଡିଆ ଦେଖୁଛୁ, ହଁ ଏ ପଡିଆଟାକୁ ତୁ ତ ଭାବନାରେ ନେଇନେ। ହଁ ଆଉ ଏଇଟା ତୁ ଗୋଟେ ଭାବେ ଯେ ଏଇଟା ଗୋଟେ ବଡ ବିରାଟ ବଡ ସମୁଦ୍ର, ହଁ ଭାବିଲୁ ତ? ହଁ ହଁ ଏଇଟା ସମୁଦ୍ର ବୋଲି ଭାବିଲୁ। ହଁ ହଁ ଏବେ ପାଣି ଜାହାଜ ଆସୁଛି ବୋଲି ତାର ଗୋଟେ ଆବାଜ ତୁ ଭାବିନେ, ହଁ ଭାବିଲୁ ତ? ହଁ ଏବେ ଲହଡି ଆସୁଛି ବୋଲି ଭାବିନେ, ହଁ ଭାବିଲୁ? ହଁ ଆଖି ବନ୍ଦ କର, ହଁ ତାହେଲେ ସବୁ ଜାଣିବୁ। ହଁ ଏବେ ଗୋଟେ ଶଙ୍ଖ ବାଜିଲା ଭଳିଆ ଆବାଜ ଭାବୁଛୁ? ହଁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଚାଲ ଟିକେ ଲହଡିରେ ଖେଳିବା। ହଁ ଲହଡି ଆସୁଛି, ଲହଡି ଯାଉଛି, ଲହଡି ଆସୁଛି, ଲହଡି ଯାଉଛି, ଲହଡି ଆସୁଛି, ଲହଡି ଯାଉଛି, ଲହଡି ଆସୁଛି, ଲହଡି ଯାଉଛି। କେତେ ମଜା ଲାଗୁଛି ଆଇମା। ଏ ଆଇମା ଟିକେ ଏପଟେ ଆସିଲୁ। ଆଲୋ ଲହଡିଟା ପରା ବାଜି ତ ଶାଢୀ ଓଦା ହବନି। ଏ ବୟସରେ ତୋର ସମୁଦ୍ର ଦେଖିବାର ଇଚ୍ଛା? ଆଲୋ ସମୁଦ୍ରରେ ଏମିତି ହିଁ ସବୁ ହୁଏ, ଯାହା ଯାହା ଭାବିଲୁ। ମତେ ଭାରି ଭୋକ ହେଲାଣି, ଚାଲ ଖାଇବାକୁ ଦବୁ। ସମୁଦ୍ରରେ ଖେଳିବାଟା ବନ୍ଦ କରେ ହେଲା। ଘରେ ପଡା ତୁ ଘରକୁ ଚାଲ, ତତେ ଦେଖୁଛି। ଓହୋ ଆଇମାଲ ଭାରି ଭୋକ ହେଲାଣି, ଦେ ଖାଇବାକୁ ଟିକେ। ଏ ବୁଢୀକୁ ବି ପାରି ହବ। ଦେଖିକି ଖା, ଘଣ୍ଟା ଲାଗିଯିବ। ଏଇଟା କଣ କିଲୋ? ଖାଲି ପ୍ଲେଟ? ଏଇଠି ଭାତ, ଏଇଠି ମାଛ, ଏଇଠି ଡାଲି ଆଉ ଏଇଠି ଶାଗ ଭଜା ଅଛି। ମତେ ସମୁଦ୍ରରେ ମରିବା ପାଇଁ କହୁଥିଲୁ ପରା, ଏବେ ତୁ ମର। ତୋ ଭାତରେ ମୁଁ ବିଷ ମିଶେଇ ଦେଇଛି। ଆଇମାଲ ମୁଁ ତତେ ସମୁଦ୍ର ବୁଲେଇ ନେବି। ମୋ ମାଲା ପରା, ମୋ ଉପରେ ଏମିତି ରାଗିବୁନି ଲୋ।